ଦେଖନ୍ତୁ ନିଶ୍ଚିତ ଭାବେ ଚିନ୍ମୟୀ, ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି ଏବଂ ଠିକ୍ ଏଇ ଜାଗା ଅର୍ଥାତ୍ ଯେତେବେଳେ 4 ଦିନ ପୂର୍ବରୁ ନାବାଳକ ନିଖୋଜର ଘଟଣା ସାମ୍ନାକୁ ଆସିଲା ଏବଂ ପରେ ପରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରାଗଲା, ତ ତାର 4 ଦିନ ପରେ କୌଣସି ପ୍ରକାର ଯେଉଁ ବସ୍ତି ଅଛି, ପଣ୍ଡା ପାର୍କ ବସ୍ତି ଅଛି, ଏଇ ଯେଉଁ ଅଳିଆ ଆବର୍ଜନା ସ୍ଥାନ ଦେଖୁଛନ୍ତି, ଏ ସ୍ଥାନରେ ତା ସମ୍ପୃକ୍ତ ନାବାଳକର ହାତ ଦେଖାଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା ଯେ ତାକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦିଆଯାଇଛି ଏବଂ 4 ଦିନ ବିତି ଯାଇଥିବାରୁ ବଡି ପ୍ରବଳ ମାତ୍ରାରେ ଫୁଲି ଯାଇଥିଲା, ଯେଉଁଥିପାଇଁ ତା ବଡିରେ କୌଣସି ପ୍ରକାର ଇଞ୍ଜୁରି ଅଛି କି ନାହିଁ ଏହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରିନି, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ସହିତ ଆଖପାଖ ଲୋକ ଯେଉଁମାନେ ବସ୍ତିରେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି ଏବଂ ବିଶେଷ ଭାବରେ କୁହାଯାଉଛି ଯେ ଏ ଘଟଣା ପଛରେ ଗୋଟିଏ ନିଶା କାରବାର ଅଛି ଏବଂ ଏକଥା ଯଦିଓ କୌଣସି ପ୍ରକାର ପୁରା ସ୍ପଷ୍ଟ ହୋଇପାରିନି ତ ନିହାତି ଭାବରେ ସିଧାସଳଖ ଏବଂ ସେ ପାରିପାର୍ଶ୍ୱିକ ଅବସ୍ଥା ସବୁଗୁଡ଼ାକ ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି, ସେ ୟୁଜ୍ କରୁଥିବା ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପାରିପାର୍ଶ୍ୱିକ ଅବସ୍ଥା ଏବଂ ଇମିଡ଼ିଏଟ୍ ଯେଉଁମାନେ ଅଛନ୍ତି ସାକ୍ଷୀ ଘର ସେମାନଙ୍କୁ ସବୁ ବର୍ତ୍ତମାନ ଇନକ୍ୱାରି ଏବଂ ତଦନ୍ତ କରାଯାଉଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ। ଜଗିରାଜଙ୍କ ବାପା ଯେଉଁ 2-3 ଜଣଙ୍କ ନାମକୁ ନେଇକରି ରାମସୁର କାରବାରକୁ ନେଇକରି ଅଭିଯୋଗ କରୁଛନ୍ତି, ହଁ ସେ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ମଧ୍ୟ ଆମର ହସ୍ତଗତ ହୋଇଛି, ଆମେ ସେଇଟା ସେ ଦିଗରେ ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିବ। ସାର୍ ପିଲାଟି ସୋମବାର ନିଖୋଜ ହେଲା, ମଙ୍ଗଳବାର ଏଫ୍ଆଇଆର୍ ହେଲା, ଟିକେ ଖୋଜାଖୋଜି କରୁଥିଲେ ହୁଏତ ତାଙ୍କ ବାପା ମାଆଙ୍କ ଅଭିଯୋଗ ଆଧାରରେ ହୁଏତ କିଛି, ହଁ ସେ ଦିଗରେ ଖୋଜାଖୋଜି ହେଇଥିଲା କିନ୍ତୁ ଖବର ପାଇବା ମାତ୍ରେ ତୁରନ୍ତ ସେ ବାବଦରେ ସେମାନେ ଯେଉଁ ରିପୋର୍ଟ ଦେଇଥିଲେ ସେ ରିପୋର୍ଟ ଉପରେ ଆଧାରରେ ଆମର ଗୋଟେ ମଧ୍ୟ କିଡ଼ନାପିଂ କେସ୍ ମଧ୍ୟ କରାହେଇଥିଲା, କରାହେଇକି ସେ ଦିଗରେ ଖୋଜାଖୋଜି ବି ଚାଲିଥିଲା। ନାଇଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାହା ସିଦ୍ଧାନ୍ତ ନିଆଯିବ, ବର୍ତ୍ତମାନ ସେମିତି କିଛି କହିହେବନି, ନା ସେମିତି କିଛି କହିହେବନି, ବର୍ତ୍ତମାନ ସେ ଦିଗରେ ତଦନ୍ତ ଚାଲିଛି, ତଦନ୍ତରେ ଆମେ ବର୍ତ୍ତମାନ ନା ନା ସେଟା ତଦନ୍ତ କଲେ ଜଣାପଡ଼ିବ, ବର୍ତ୍ତମାନ କିଛି ମୋବାଇଲ ଆସଳକ ପୋଲିସ ମଧ୍ୟ ପ୍ରତିକ୍ରିୟା ରଖୁଛି ଯେ ପ୍ରକୃତରେ ଯେଉଁ ନିଶା କାରବାର କଥା ସାମ୍ନା ଖସୁଛି ସେ ନିଶା କାରବାରରେ କେତେ ସତ୍ୟତା ଅଛି ଏବଂ ଆପଣ ଦେଖୁଛନ୍ତି ଯେ ଇଏ ପଣ୍ଡା ପାର୍କ ବସ୍ତିର ଚିତ୍ର, କାହିଁକିନା ଲଗାତାର ଭାବରେ କମିଶନରେଟ୍ ପୋଲିସ ବିଶେଷ ଭାବରେ ବ୍ରାଉନ୍ ସୁଗାର ଏବଂ ତା ସହିତ ଗଞ୍ଜେଇ ଇଏ ସବୁକୁ ନେଇକି ଯେଉଁଭଳି ଭାବରେ ସ୍ପେଶାଲ ଡ୍ରାଇଭ୍ ଚଲେଇଛି ଏବଂ ବସ୍ତିରେ ଏହାର ମାତ୍ରା କେଉଁଭଳି ମାତ୍ରାରେ ବଢ଼ିଛି ଏକଥା ସମସ୍ତେ ଦେଖୁଛନ୍ତି ଏବଂ ଯୁବପିଢ଼ି ବିଶେଷ ଭାବରେ ଏହାର କବଳରେ କବଳିତ ହେଉଛନ୍ତି, ଯେଉଁଥିପାଇଁ କି ସେ ନିଶାକୁ କାରବାରକୁ ଏବଂ କିଛି ବେପାରୀଙ୍କୁ ବିରୋଧ କରୁଥିବାର କଥା ମଧ୍ୟ ଆସୁଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବ୍ୟକ୍ତିଙ୍କୁ ସେ ମୋବାଇଲ ଦେଇଛନ୍ତି ତ ସେମାନଙ୍କର ସହିତ ତାଙ୍କର କ'ଣ ସମ୍ପୃକ୍ତି ଅଛି, କେଉଁ ପରିସ୍ଥିତିରେ ସେ ମୋବାଇଲ ଦେଲେ ଏବଂ ନିଖୋଜ ହେବା ପରେ ପରେ ତାଙ୍କର ମୃତଦେହ କେମିତି ସେ ଅଳିଆ ଆବର୍ଜନା ସ୍ଥାନରୁ ବାହାରିଲା ଏବଂ ଯଦି ଅନ୍ୟ କିଛି କଥା ଅଛି ୟା ପଛରେ ତାହା କେମିତି ସମ୍ଭବ ହେଲା ଏବଂ ଅପହରଣ କରିବା ପରେ ଯେତେବେଳେ ଚନ୍ଦ୍ରଶେଖରପୁର ଥାନାରେ ମଙ୍ଗଳବାର ଦିନ ଏଫ୍ଆଇଆର୍ ହେଲା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ 4 ଦିନ ସମୟ ଲାଗୁଛି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ମୃତଦେହ ମିଳିବା ପର୍ଯ୍ୟନ୍ତ ତ ତାକୁ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ସମୟରେ ପଠାହେଇଛି, ତେ କେବେ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି, ତାକୁ କେମିତି ହତ୍ୟା କରାଯାଇଛି ରିପୋର୍ଟ ଆସିଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଏବଂ ପୋଲିସ ଯେଉଁ ତଦନ୍ତ ଆରମ୍ଭ କରିଛି ତ ଆଉ କିଛି ସମୟ ପରେ ଜଣାପଡ଼ିବ ଏବଂ ପୋଲିସ ହିଁ କହିବ ଯେ ପ୍ରକୃତରେ ଇଏ ମୃତ୍ୟୁ ପଛରେ ଯଦି ହତ୍ୟା ଥାଏ ତାହେଲେ ହତ୍ୟାକାରୀ କିଏ ଏବଂ ଅନ୍ୟ କିଛି କାରଣ ଥିଲେ ତାହା କ'ଣ। ଚିନ୍ମୟୀ ବିଲକୁଲ ସନ୍ତୋଷ, ଆଶା କରିବା ପୋଲିସ ସଠିକ୍ ଦିଗରେ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଦଣ୍ଡ ଦେଉ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।